ଅନୁଗୁଳ ମା ହିଙ୍ଗୁଳାଙ୍କ ପାଇଁ ପ୍ରସିଦ୍ଧ ଏହି ଜିଲ୍ଲାର ନାମ ଅନୁ ନାମକ ଜଣେ ମୁଖିଆଙ୍କ ନାମରୁ ଆସିଛି ବୋଲି ବିଶ୍ୱାସ କରାଯାଏ, ଯାହା ଓଡ଼ିଶାର ଶିଳ୍ପ ରାଜଧାନୀ ନାମରେ ପ୍ରସିଦ୍ଧ। 6375 ସ୍କୋୟାର କିଲୋମିଟର ଏରିଆରେ ବିସ୍ତୃତ ଏହି ଜିଲ୍ଲାଟି 1993 ମସିହାରେ ଢେଙ୍କାନାଳ ଜିଲ୍ଲାରୁ ପୃଥକ ହୋଇ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା, ଯାହାର ଚାରିପାଖରେ ଢେଙ୍କାନାଳ, କେଉଁଝର, ଦେଓଗଡ଼, ସମ୍ବଲପୁର, ବୌଦ୍ଧ, ନୟାଗଡ଼ ଏବଂ କଟକ ଜିଲ୍ଲା ଲାଗି ରହିଛି। ଏହି ଜିଲ୍ଲାରେ ଆମେ ମା ବୁଢୀ ଠାକୁରାଣୀ, ମା ହିଙ୍ଗୁଳା, କୋଶଳ ରାମଚଣ୍ଡୀ ମନ୍ଦିର, ଶୈଳ ଶ୍ରୀକ୍ଷେତ୍ର, ଆଠମଲ୍ଲିକ ଦେଉଳଝରି ମନ୍ଦିର ଏବଂ ପାତ୍ରପଡ଼ା ମା ବାୟାଣୀଙ୍କ ଶକ୍ତିପୀଠ ପରି ଅନେକ ମନ୍ଦିର ଦେଖିବାକୁ ପାଇଥାଉ। ଏଥିସହିତ ଏଠାରେ ଆମେ ସାତକୋଶିଆ ଗଣ୍ଡ, ଟିକରପଡ଼ା, ଖୁଲୁଡି ୱାଟରଫଲ, ମା ବିନିକେଇ ପୀଠ, ତାଲଚେର ରାଜାପ୍ରସାଦ, ମାଲ୍ୟଗିରି ପର୍ବତ, ସୁରେଶ୍ୱରୀ ୱାଟରଫଲ, ନାଲକୋ, ତାଲଚେର ଏବଂ ମା ଲୋଭି ଠାକୁରାଣୀଙ୍କ ପରି ଅନେକ ପର୍ଯ୍ୟଟନ ସ୍ଥଳ ଦେଖିବାକୁ ପାଇଥାଉ। ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଡ୍ୟାମ ରେଙ୍ଗାଲି ଡ୍ୟାମ ଏହି ଜିଲ୍ଲାରେ ଅବସ୍ଥିତ। ତେବେ ରେଙ୍ଗାଲି ଡ୍ୟାମ କେଉଁ ନଦୀ ଉପରେ ଅବସ୍ଥିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।